जय जगन्नाथ रोकठोक आपको स्वागत करुच्ची दुर्गाशीष आज गोटे अडियो आम हाथ लगी अडियो है सौम्यरंजन महापात्र एसीएफ सौम्यरंजन महापात्र मृत्युर तदंत करुवा क्राइम ब्रांच रा आईओ बा इन्वेस्टिगेटिव अफिसर एवं सी सांघातिक कथा कौन सीए कौन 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 मुझक शुणे कौन कौन मुझक शुणे तापर आसवा जे प्रकृतर निर्देशक किए जहाँ आज टॉपिक प्रथम शुणी नि कौन कौन तदंतकारी अफिसर ज्ञान मिश्र विद्याभारती सर के मानिला से थिला बोलिका जो एसीएफ जो मृत्यु बेले जो स्टेटमेंट निहाउतला मानिला थिला ना मानिला नी सी तो बसला पूरा से गलाळु की हमरो सोम्य गलाळु पूरा बसला लास्ट से मेडिकल बसला तदंतकारी अफिसर ज्ञान मिश्रंकर एवं सिए कहउछंती जे निर्देश आसला परे आम विद्याभारती जेरा करिबु निर्देश किए दब किए निर्देशक जड़े आईओ जड़े तदंतकारी अफिसर तांकु पुणी किए निर्देश दब ता माने एठी खेल खत्म डीएफओ कर एवं डीएफओ एडमिशन ठारु आरंभ करी सीए रेफर हेबा पर्यंत सौम्य से हॉस्पिटल ले कौन करूथिले पूरा फाइल खोलीगला खुलासा होगला ए अडियो रु जे शेष पर्यंत थिले ता सहित मृत्युकालीन जमानबंदी बेलू से कौन करुले से वीडियो भी अच्छी आम परवर्त समय देखू से वीडियो भी अच्छी ता माने ये गोटे कन्स्पिरेसी एवं ये निर्देशक किए ये निर्देशक विक्रम आरुख नुहंती तो जंगल मंत्री कारण विक्रम आरुख सुरक्षा दौंती बोली अभोग आोम्यों बापा माँ एवं ये निर्देशक कैप्टेन दिव्यशंकर मिश्र नुहंती तो संजीव पंडा क्राइम ब्रांच मुख्य आप उत्तर रखु जे प्रकृत निर्देश किए ताकि डिबेट आरंभ कर मो सहित जोड़ी हे वरिष्ठ आईनजीवी कटकु श्रीयुक्त सौरचंद्र महापात्र मो सहित रे सौम्य बापा श्री अभिराम महापात्र मोसा आपण आरंभ करने चाहिए आज दिन में भी आम रियाक्शन नहीं जो अडियो जे विद्याभारती से जेरा करने निर्देश को अपेक्षा करे जड़े तदंतकारी अफिसर कौन से निर्देश किए देबे ता माने निर्देश दे कि तदंत करा जाउची ता माने ये चापी दवा पई गोटे बड़ कॉन्स्पिरेसी मोसा आजा एरा निश्चित बड़ ये जणे जदी डीएफओ जणे क्लास 1 ऑफिसर से मंत्री रो खास को विद्या माने तो को वीआईपी से हो कि आमो पोर बहु से जो पोरीवा कथा कहउ छथि सेठी उपस्थित विद्या माने तो थिला रुसिया थिला 302 दफा कौन से इन्वेस्टिगेशन अफिसर को पतापची आ डीजीपी पतापची आ क्राइम ब्रांच आईजी के पतापची 302 दफा रो वैल्यू कौन दर मास रे कौन फास्ट चले छथि के निर्देश दबो से कोन आईएस कौन कहीं तो अरेस्ट करना सात दिन भितर जब तक अरेस्ट न कर जाए आम आत्महत्या करूँ बापा माँ दी जो सेड़शार मुख्यमंत्री नवीन पट्टनायक दायी आ राज्यपाल ओडार दायी समिस्त्री के आम दर मस जनईचु समिस्त्री आम लगे मूसा मुझ बुझीपी आपणकर क्षोभ आउ कोहो को मुझ बुझीपी दे देढ़ मास आपण न्याय लड़ई करनी जन ना दफा भी लगी 302 और जो हत्या कथ आसू आप जो मैंने अभोग आणुंत विद्याभारती जेरा कराई मुझे आसबि श्रीयुक्त महापात्र आम सहित अच्छा वरिष्ठ आईनजीवी श्रीयुक्त महापात्र यो घटन क्राइम ब्रांच एवं विद्याभारती जेरा कर समस्त नजर अच्छी केवे जेरा कर आईओ जी से कौन जे मत निर्देश आसिले आम देखू आम के जेरा करूँ प्रकृत में आईनगत दिगटा कौन केबे जेरा हवा कथा निर्दिष्ट समय अच्छी ना जिते बड़े चाहिए से करेंगे और यहाँ भितर प्रमाण नष्ट हो भी संभावना अच्छे श्रीयुक्त महापात्र ये घटना प्रवाह को जी आम देखा ताल प्रथम पुलिस कौन सीना कौन सी कारणपाई ये मकदमाटी को ठीक बाटर नौ आम अनुमान कर प्रथम तो से अपमृत्यु मामला कले
ଦ୍ୱିତୀୟରେ ଆରମ୍ଭ କଲେ ଯେ ତାଙ୍କ ବାପାଙ୍କର ସୌମ୍ୟଙ୍କର ବାପା ଯେଉଁ ଏତଲା ଦେଲେ ତା ଦେହରେ ତିନି ଜଣଙ୍କ ଅଭିଯୁକ୍ତ କଲେ, ତିନି ଜଣଙ୍କୁ 302 ଦଫାରେ କେସ୍ ରୁଜୁ କରାଗଲା ଏବଂ ସାଧାରଣ ପୋଲିସ ତାକୁ ତଦନ୍ତ କଲା। ତଦନ୍ତର ପ୍ରକ୍ରିୟା ମଝିରେ ସେ କିଛି ଲୋକଙ୍କୁ ନିର୍ଦ୍ଦୋଷ ବୋଲି ତାଙ୍କର କିଛି ଭାଗିଦାର ନାହିଁ ବୋଲି ଘୋଷଣା କରିଦେଲା। ତାପରେ ସୌଭାଗ୍ୟକ୍ରମେ ଯେତେବେଳେ ଚାପ ପଡ଼ିଲା ବା ସୌମ୍ୟଙ୍କର ବାପା ଏବଂ ତାଙ୍କ ପରିବାର ଯେତେବେଳେ ଯାଇକରି ଡିଜିପିଙ୍କୁ ଭେଟିଲେ, ବାଧ୍ୟ ହୋଇକରି କ୍ରାଇମବ୍ରାଞ୍ଚକୁ ଦିଆଗଲା। ସବୁ ଲୋକଙ୍କର ଆଶା ଥିଲା ଯେ କ୍ରାଇମବ୍ରାଞ୍ଚ ଭଳିଆ ଜଣେ ତଦନ୍ତକାରୀ ସଂସ୍ଥା ଯେ ଇଏ ଘଟଣାର ସତ୍ୟାସତ୍ୟକୁ ଉନ୍ମୋଚନ କରିବ ଏବଂ ଖୁବ୍ ଶୀଘ୍ର କରିବ। ମାତ୍ର ଯେଉଁ ତଦନ୍ତ ଚାଲିଛି ଏବଂ ଆପଣ ଯେଉଁ ଅଡିଓଟି ମୋତେ ଶୁଣେଇଲେ ଏବଂ ତାଙ୍କ ବାପାଙ୍କର କ୍ଷୋଭକୁ ମୁଁ ଶୁଣିଲି, ଜଣେ ଆଇନଜୀବୀ ହିସାବରେ ମୁଁ ଏତିକି କହିବି ଯେ ତଦନ୍ତ ପ୍ରକ୍ରିୟା ଠିକ୍ ଚାଲିନି। କେଉଁଠି ନା କେଉଁଠି ଗୋଟେ ଚାପ ରହିଛି ଯେଉଁଠି ପାଇଁ ତଦନ୍ତକାରୀ ଅଫିସର ଅନ୍ୟର ନିର୍ଦ୍ଦେଶକୁ ଅପେକ୍ଷା କରୁଛନ୍ତି। ତଦନ୍ତ ପ୍ରକ୍ରିୟାରେ ତଦନ୍ତକାରୀ ଅଫିସର ହେଉଛି ସର୍ବୋଚ୍ଚ ଏବଂ ତାଙ୍କର ତଦନ୍ତ ପ୍ରକ୍ରିୟାଟା ଠିକ୍ ଚାଲିଛି କି ନାହିଁ ତାଙ୍କର ଉପରିସ୍ଥ ଅଫିସର ତାକୁ ତର୍ଜମା କରିବେ। ତେଣୁ ଇଏ ତଦନ୍ତକାରୀ ଅଫିସର ଯେତେବେଳେ କହୁଛନ୍ତି ମୋତେ ନିର୍ଦ୍ଦେଶ ଆସିଲେ ମୁଁ ତାଙ୍କୁ ଜେରା କରିବି, ଏ କଥାରେ କୌଣସି ନା କୌଣସି ଗୋଟେ ସନ୍ଦେହ ଆସୁଛି ଯେଉଁଠିକି ଏ ଘଟଣାଟାକୁ ଚପେଇ ଦେବା ପାଇଁ ଉଦ୍ୟମ ଚାଲିଛି। ଆଜ୍ଞା, ଶ୍ରୀଯୁକ୍ତ ମହାପାତ୍ର ବରିଷ୍ଠ ଆଇନଜୀବୀ ଯେଉଁ କଥା କହୁଛନ୍ତି ଯେ ଚାପି ଦେବା ପାଇଁ ଉଦ୍ୟମ ହେଉଛି ଏବଂ ଇଏ ବଡ଼ ସାଙ୍ଘାତିକ କଥା, କାରଣ ଜଣେ ବାପା ମା' ନ୍ୟାୟ ପାଇଁ ଲଢ଼େଇ କରୁଛନ୍ତି, ତାଙ୍କର ଭରସା ନାହିଁ କ୍ରାଇମବ୍ରାଞ୍ଚ ଉପରେ, ସେଇଥିପାଇଁ ତ ସେ ମୋସା କହୁଛନ୍ତି ଆମେ ଆତ୍ମହତ୍ୟା କରିବୁ ଯଦି ଏତିକି ଦିନ ଭିତରେ ଗିରଫ କରାନଯାଏ। ମୋସା, ଆପଣଙ୍କ ରିଆକ୍ସନ୍ ନେବା ପାଇଁ ଚାହିଁବି। ଯେଉଁ ଯେଉଁ ଅଭିଯୋଗ ଆପଣ ଆଣିଲେ ଏବଂ ଯେଉଁ ଯେଉଁ ଅଭିଯୋଗ ଆଧାରରେ ତଦନ୍ତ ହେବା କଥା ସେ ଦିଗରେ ତଦନ୍ତ ଯାଉନି ଏବଂ କ୍ରାଇମବ୍ରାଞ୍ଚ ସେ ନିର୍ଦ୍ଦେଶକୁ ଅପେକ୍ଷା କରୁଛି, ଏଠି କାହାଠୁ ନିର୍ଦ୍ଦେଶ ପାଇବେ? ଏଠି ମନ୍ତ୍ରୀଙ୍କ, ଆପଣ ଜଙ୍ଗଲ ମନ୍ତ୍ରୀଙ୍କ ନାଁ ବି ନେଇଥିଲେ, ଇଏ ସବୁ ଅଭିଯୋଗ ଏବଂ ତଦନ୍ତ, ଇଏ ସବୁ ବାଟବଣା ତଦନ୍ତ। ମୋସା, ଆଜ୍ଞା, ଏ ଯୋଉ କ୍ରାଇମବ୍ରାଞ୍ଚର ଆଇଜି ଆଉ ଆମର ଡିଜି ପୋଲିସ ଓଡ଼ିଶା ଏବଂ ରାଜ୍ୟପାଳ ମୁଖ୍ୟମନ୍ତ୍ରୀ 7 ଦିନ ଭିତରେ ଯଦି ସେ ଆରେଷ୍ଟ ନ କରନ୍ତି ବିଦ୍ୟାଭାରତୀ କି ଆମେ 7 ଦିନ ପରେ ଆତ୍ମହତ୍ୟା କରିବୁ। ସେଥିପାଇଁ ଇଏ ଡିଜି, ଇଏ କ୍ରାଇମବ୍ରାଞ୍ଚ ଆଇଜି, ଜିଲ୍ଲା ଇଏ ମୁଖ୍ୟମନ୍ତ୍ରୀ, ରାଜ୍ୟପାଳ ଦାୟୀ ବଣ୍ଡ ଲେଖିଦେଇକି ଆମେ ବାପା ମା ଦୁଇ ଜଣ ଆତ୍ମହତ୍ୟା କରିବୁ, ଯେହେତୁ 32 ବର୍ଷ ପୁଅକୁ ଏମାନେ ଅନ୍ୟାୟ ଭାବରେ ମାରିଛନ୍ତି। ପୁରା ଏଟା ଷଡ଼ଯନ୍ତ୍ର, ମନ୍ତ୍ରୀଙ୍କର ହାତ ଅଛି। ଯଦି ମନ୍ତ୍ରୀଙ୍କର ହାତ ନାହିଁ ସେ କଣ ପାଇଁ ଚୁପ୍ ହେଇକି ବସିଛନ୍ତି? ରାତି ଅଧରେ ତାଙ୍କ ପିଏକୁ କଣ ପାଇଁ ଟ୍ରାନ୍ସଫର କରିଦେଲେ? ଆଉ ଡିଏଫଓକୁ କଣ ପାଇଁ ସସ୍ପେଣ୍ଡ କରୁନାହାନ୍ତି? କେତେ ଟଙ୍କା ନେଇଛନ୍ତି ସେ ମନ୍ତ୍ରୀ? ଜଙ୍ଗଲକୁ ପୁରା ବିକି ଖାଇଛନ୍ତି ସେ ବିକ୍ରମା ଚା ଘର ବରହମପୁର, ଡିଏଫଓ ଘର ବରହମପୁର, ଆଉ ମମତା ରାଣୀ ପଣ୍ଡା ଘର ବରହମପୁର। ଇଏ କଣ ଚାଲିଛି ଏଠି ଓଡ଼ିଶାରେ ଶାସନ? 9 ଦିନ ପର୍ଯ୍ୟନ୍ତ କଣ କରୁଛି? ତାର ଯେଉଁ ଲିଡର କେହି ଥିବେ, ଏମାନେ ଯୋଉ ଇନଭେଷ୍ଟିଗେଟ କରୁଛନ୍ତି, ସେମାନଙ୍କର ଯେ ବାପ ଭାଇ ଯଦି ମରିଯାଇଥାନ୍ତେ ସେ କଣ କରିଥାନ୍ତେ? ମୁଁ ଏତିକି ତାଙ୍କୁ କ୍ୱେଶ୍ଚନ କରୁଛି। ସେଇ ଯୋଉ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଛି, ତାର ଯୋଉ ଭାଇ ବଡ଼ ଭାଇ, ସେ ଯଦି ଆଜି ଗୋଟେ ଆକ୍ସିଡେଣ୍ଟ ହେଇଥାନ୍ତା, ତାକୁ ଚିକିତ୍ସା କରାଯାଇଥାନ୍ତେ ନା ଜବାନବନ୍ଦୀ ନେଇଥାନ୍ତେ? ଏ ଓଡ଼ିଶା ଡିଜିପି ବି ମୁଁ ପ୍ରଶ୍ନ କରୁଛି, ତାର ଯଦି ଗୋଟେ ପୁଅ ଆକ୍ସିଡେଣ୍ଟ ହେଇଥାନ୍ତା ସେ ତାକୁ ଟ୍ରିଟମେଣ୍ଟ କରିଥାନ୍ତା ନା ମୃତ୍ୟୁକାଳୀନ ଜବାନବନ୍ଦୀ ନେଇଥାନ୍ତା? ଓଡ଼ିଶାର ରାଜ୍ୟପାଳଙ୍କୁ ମୁଁ ପ୍ରଶ୍ନ କରୁଛି, ତାର ଯଦି ସେ ଭାଇ ମରିଯାଇଥାନ୍ତା, ଆକ୍ସିଡେଣ୍ଟ ହେଇଥାନ୍ତା, ସେ କଣ ତାକୁ ଟ୍ରିଟମେଣ୍ଟ କରିଥାନ୍ତା ନା ଜବାନବନ୍ଦୀ ନେଇଥାନ୍ତା? ଏଇ ଘଟଣା ପଛରେ ଯିଏ ଅଭିଯୁକ୍ତ ଡିଏଫଓଙ୍କୁ ସୁରକ୍ଷା ଦେଉଛନ୍ତି, ଜଙ୍ଗଲ ମନ୍ତ୍ରୀ ବିକ୍ରମ ଆରୁଖ। ମୋସା, ଜଙ୍ଗଲ ମନ୍ତ୍ରୀ ବିକ୍ରମ ଆରୁଖ ସୁରକ୍ଷା ଦେଉଛନ୍ତି ଡିଏଫଓଙ୍କୁ? ଏଠି ବିଦ୍ୟାଭାରତୀ ଡିଏଫଙ୍କର ଅନନ୍ତ ସମ୍ପର୍କ ଅଛି, ଏଟା ଡିଏ ଚେଷ୍ଟ କଲେ ପ୍ରମାଣ ହବ। ମନ୍ତ୍ରୀ ବି ପଡ଼ିବେ, ତାଙ୍କର ପିଏ ପଡ଼ିବ, ଡିଏଫଓ ପଡ଼ିବ, ଏ ସମସ୍ତ ପଡ଼ିବେ, ଓଡ଼ିଶା ସରକାର ଯୋଉଯିବ। ତେଣୁ ଏ କ୍ରାଇମବ୍ରାଞ୍ଚ ପୋଲିସ ଉପରେ ମୋ ଭରସା ନାହିଁ। ଓକେ, ଇଏ ଜଣେ ବାପର କ୍ଷୋଭ, ତାଙ୍କର କ୍ରାଇମବ୍ରାଞ୍ଚ ଉପରେ ଭରସା ନାହିଁ, ସେ କହୁଛନ୍ତି ଜଙ୍ଗଲ ମନ୍ତ୍ରୀ ବିକ୍ରମ ଆରୁଖ ଚାପ ପକାଇଛନ୍ତି ଏବଂ ସୁରକ୍ଷା ଦେଉଛନ୍ତି ଡିଏଫଓଙ୍କୁ, ଏବଂ ଡିଏଫଓ ଏବଂ ତାଙ୍କ ବହୁ ଯିଏ ବିଦ୍ୟାଭାରତୀ, ଏମାନେ ମିଶିକି ହତ୍ୟା କରିଛନ୍ତି, ସାଙ୍ଘାତିକ ଅଭିଯୋଗ ଆସୁଛି। ଏବେ ଗୋଟେ ମୁଁ ଅଡ଼ିଓ ଶୁଣେଇବି, ଏ ଅଡ଼ିଓ ହେଉଛି ଏସ୍ଡିପିଓଙ୍କର, ମୁଁ ପୂର୍ବରୁ ବି ଏଠି ଶୁଣେଇଛୁ, ଏ ଅଡ଼ିଓ ଏସ୍ଡିପିଓଙ୍କର ଏବଂ ସେ ଡାଇଂ ଷ୍ଟେଟମେଣ୍ଟ ନେଇକି କ'ଣ କହୁଛନ୍ତି ତାକୁ ଶୁଣେଇକି ମୁଁ ଶ୍ରୀଯୁକ୍ତ ମହାପାତ୍ରଙ୍କ ରିଆକ୍ସନ୍ ନେବି, ବରିଷ୍ଠ ଆଇନଜୀବୀ। କିନ୍ତୁ ପ୍ରଥମେ ଏ ଅଡ଼ିଓଟା ଏସ୍ଡିପିଓଙ୍କର ଶୁଣି ନିଅନ୍ତୁ। ସାର୍, ସେ ଯେଉଁ ମୃତ୍ୟୁକାଳୀନ ଜମାନବନ୍ଦୀ ସେ କ'ଣ କହିଥିଲେ ସାର୍? ସୌମ୍ୟରଞ୍ଜନ ମହାପାତ୍ର ସେଇଟା ତ ସେ କହିଥିଲା, ତାର ତମର ଯୋଉ ସୌମ୍ୟ ନିଜେ ନା, ହଁ ସେ ନିଜେ କହିଥିଲା ଯୋଉ ଗୋଟେ ପୁରୁଣା ବହି ପଡ଼ିଲାଠୁ ଏକ୍ସିଡେଣ୍ଟାଲ ଲାଗିଲା ବୋଲିକିରି, ଆଉ ଆମର ଇଏ ପିସ୍ଫୁଲ ଥିଲା, କଞ୍ଜୁଗାଲ ଲାଇଫ ବି ପିସ୍ଫୁଲ ଥିଲା ବୋଲି ସିଏ କହିଦେଇଥିଲା ଯେ ଦୁର୍ଘଟଣା ବଶତଃ ନିଆଁ ଲାଗିଗଲା ବୋଲି। ବରିଷ୍ଠ ଆଇନଜୀବୀ ଶ୍ରୀଯୁକ୍ତ ମହାପାତ୍ର ଅଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ଏଠି 2-3 ପ୍ରଶ୍ନ ଅଛି। ଗୋଟେ ପ୍ରଶ୍ନ ଯେ ଏସ୍ଡିପିଓ କହୁଛନ୍ତି ଯେ ଆକ୍ସିଡେଣ୍ଟାଲ,
माने ये डाइंग स्टेटमेंट रे कहिसेंती मृत्युकालीन जमानबंदी रे जे मु बही पढ़ोथिली सेठू पढ़ू पढ़ू निया लागी गला आज्ञा 95% बही पढ़ू पढ़ू 95% शरीर जली जीव कि एक दुई रे से जणे एससीएफ नियाकु आयत्त करिवार कळा तांकु जणा थिबो ये द्वितीय प्रश्न। तृतीय प्रश्न जे डीएफओ कर विजुअल अछि जे डाइंग स्टेटमेंट लेखाला बेळकु से उपस्थित अछि ता माने ए डाइंग स्टेटमेंट एवं 95% पोड़ी हेगला बेले परे जणे कथा कहिकि जमानबंदी दे पारिबो कि ए सब प्रश्न आसुची एवं डीएफओ इथिपाई संदेह घर रखि सुक्त महापात्र आदर तीनोटी कथा आपण मते पचारले मु प्रथम कथा टिक आग कहिबाकु चाहिबि जे ए जो डाइंग डिक्लेरेशन से रेकर्ड करिसेंती प्रथम हला से लोकर मानसिक अवस्था केमिति अछि डाक्टर सर्टिफिकेट नेबे जे सब से भल मन रे अछंती कहि परिबाकु ठीक अछंती कि नै सेइटा गुटे नेबे। द्वितीय कथा होछि आपण जोटा बेसी करि पचारले मु मध्ये अनेक समय रे मत रखिछि मु जतिकि ए घटना संपर्क जानिछि या केबे आकस्मिक दुर्घटनाग्रसित ये निया लागि नाही कारण आपण जे देखिबे तांको देहरे 95% बर्न इंजुरी थिला से जणे फॉरेस्ट डिपार्टमेंट रो ऑफिसर होइचंती स्वभावत तांकु जेतेबेले ट्रेनिंग दिया जाय थाय जंगल रे निया लागिले निया को केमती आयत्त करिवे एवं निजे केमती सुरक्षित रहिबे ए कला तांकु शिक्षा दिया जाय थाय जदि आकस्मिक भाव रे लागिला ताहाले 90% शरीर पोडीबार संभावना खूब कम कारण से निजुकु लिभेबाकु चेष्टा करिवे किंबा से स्थान छाडी किरी कोनोसी व्यवस्था करिवे जोथरे नियांटा लिभे जाय परिबो तेनो ए जो 90-95% बर्निंग इंजुरी होइछि बर्न इंजुरी होइछि मते लागुचि या केबे आकस्मिक नुहे बाकी रहिला दुटा दिग जोटा कि तदंत काहीकि करा जाउनी मु एपर्यंत बुझी पारु नाही जे ये से निजे आत्महत्या करिवे पई निया लगाई देइछंती किंबा तांकु निया रे पोड़ी दिया जाय कि ताकु एमती गोटे देखा जाउचि जे एटा से आत्महत्या कोन आत्महत्या करिछंती जदि तांकु निया लगे दे जोर संभावना केते अछि आकु ही जो म डॉक्टर तांकु पोस्टमार्टम करिचंती से ही कहि परिबे जो साइंटिफिक ऑफिसर से घटनास्थल को परिदर्शन करचंती से मध्य कहि परिबे ये दुई जन को ठों तथ्यटा आदाय करबा कथा ये एक्सीडेंटल फायर हेछि ना नाही से निजे देहरे निया लगे देइचंती ना तांकु के पोड़ी देइचंती तबे स्वाभाविक भाबर देखिले मोर व्यक्तिगत मत हबो बा अनुभव रु मु कहिबि एटा एक्सीडेंटल फायरिंग बोली आमे केबे कहि परिबे नै दुईटा माध्यम रे हेई पारे से निजे को निजे तांकर जीवन को नष्ट करिया पई निया लगे दे परथंती किंबा तांकु के निया लगे देकरी तांको आत्महत्या रो रूप दउछि जदि भी आत्महत्या कथा को आमे आसीबा सामयिक भाव रे ताहाले मध्ये ये आत्महत्या करिया पई प्रोत्साहनकार रहिछि बा किए दायी रहिछि ताकु मध्ये तदंत परिसर करिकरी बाहर करिबा कथा ये दुईटा दिगरे तदंत रो फोकस रहिबा कथा ये हत्या कि आत्महत्या जदि हत्या है तेल कौ मैंने आधे अच्छा परोक्ष प्रत्यक्ष क्या इंगित करदी आत्महत्या होती कहार इंगित कहार चापरे कौन परिस्थिति किए सृष्टि कर बाध्य आत्महत्या कर ये दुईटा फोकस इन्वेस्टिगेशन न करमी आखु किया रे बुला भाया तदंत जमी खामखियाली भाव में चली अनुभव कर खामखियाली तदंत चली जो कथा सुक्त वरिष्ठ आईनजीवी सुक्त महापात्र प्रश्न उठाऊ जे दुईटा दिग ता सहित जो कथा कहले जदि जड़े शरीर में निया लगिगला आक्सीडेटल हो बा निजे लगातु से तो चिलेबे दौड़े पापाखक जी जो कथा सुक्त महापात्र कहते निजक बचापी चेष्टा करेंगे किंतु एसबू सौम्य करते कि से हस्पिटाल रे पूरा षड़यंत्र कन्स्पिरेसी होता कि कारण से डीएफओ जा पूरा रही थे मैंने आडमिशन टू से गला पर्यंत बड़ प्रश्न एमकेसीजी को प्रथम रेफर करागला सेटा को काटिकी कटक पठागला 450 किलोमीटर किंतु विशाखापट्टनम 200 किलोमीटर पठागलानी किए ये सब कला से बसिकी फुसफुस कौन कथा होते डाइंग डिक्लेरेशन बेलू से डीएफओ कहीं उपस्थित थे ममता पंडा आंबुलांस को कहीं अटकैले ये तमाम प्रश्न आसुची एवं जो कहते मृत्युकालीन जमानबंदी एत शरीर पोड़गला जड़े व्यक्ति कहीपर कि मानसिक अवस्था कौन थी जो कथा सुक्त महापात्र कहते ये तमाम प्रश्न आसूँ ए कन्स्पिरेसी भितर डीएफओ को किए सुरक्षा दौंती मंत्री दौंस ये बड़ कथा मोसा आपण को रिएक्शन देवी आपड़ शुणुते जो एसडीपीओ आगु भी मुझे रिएक्शन नहीं कहते पारिवारिक संपर्क भल था कंजुगल लाइफ भल था जदि भल था ये चिठी ये झगड़ा आप तो बेटर कहींपर आप तो सब जानते जड़े 95 पोड़ी गला जदि
ତା ସ୍ତ୍ରୀ ବିଦ୍ୟା ଭାରତୀ ଆଉ ଇଏ ବିଷୟ କଣ କରୁଥିଲେ? ସେମାନେ ତାଙ୍କୁ ବଞ୍ଚେଇ ପାରିଲେନି କଣ ପାଇଁ? ସେ ମେଡିକାଲକୁ ଯୋଉ ନେଲେ ସେ ମେଡିକାଲରେ ମୃତ୍ୟୁକାଳୀନ ଜଣେ 95 ପଡ଼ିଯାଇଛି, ତାର ଟ୍ରିଟମେଣ୍ଟ ଆଗେ ମୃତ୍ୟୁକାଳୀନ ଜବାନବନ୍ଦୀ ଦେବେ? ସେଇ ମେଡିକାଲରେ ତାର ଜୀବ କଟା ହେଇଛି, ତାର ଅଙ୍ଗପୁଷ୍ପ କଟା ହେଇଛି, ସେଇ ଡିଏଫଓ ବିଦ୍ୟା ଭାରତୀ, ସେ ମମତା ରାଣୀ ପଣ୍ଡା, ତାକୁ କିଏ କହିଥିଲା? ସେତେବେଳେ ସେ କହିଲେ ଯେ ଏସପି କହିଲେ ସିଏ ତାକୁ ଅର୍ଡର କିଛି ନାହିଁ, ତାଙ୍କ ମା କହିଥିଲେ। ଫେର ପଛରେ ଏସଡିପି ଏବେ କ୍ରାଇମବ୍ରାଞ୍ଚ ପାଖରେ କହୁଛି ମତେ ଏସଡିପି କହିଥିଲେ, ଏସଡିପିଓକୁ କିଏ ଅର୍ଡର ଦେଇଥିଲା? ଏସଡିପିଓ କଣ ଜାଣିନାହାନ୍ତି? ପାରଳା ଛଉଟର କୋଉ ଅଫିସର ନାହାନ୍ତି? ସେ 20 କିଲୋମିଟର ଦୂର ସେ ମାଇକିନା ଅଫିସରଟା ଏସଡିପି କାମକୁ କାଇଯାଇଲା, ସେ ଆମ୍ବୁଲାନ୍ସ କଲ୍ ପାଇଁ ଅଧଘଣ୍ଟେ ରଖିଲା। ମୋ ଘରେ ବିଦ୍ୟା ଭାରତୀ ସେ କି ଆମ୍ବୁଲାନ୍ସ ଫରେଷ୍ଟ ଗେଟ୍ ପାଖରେ ଅଧଘଣ୍ଟେ ରଖିଛି, ମୋ ପୁଅ ଘରୁ ସବୁ ଟଙ୍କା ପଇସା ଗହଣା ଗାଁଠି ଲୁଗାପଟା ସେଇଠି ଜଣ ଚୋରି କରିକି ନେଇକି ବରହମପୁରରେ ରଖିଛନ୍ତି। ବରହମପୁର ଆମକୁ 11 ବେଳେ ସେଇ ମମତା ରାଣୀ ପଣ୍ଡା ମୋ ସ୍ତ୍ରୀକି କହୁଛି, ଆଉ ମାଉସୀ କହୁଛି, ଆମେ ବରହମପୁର ଆଣିଥିଲୁ ଆଉ ଏଠି ଫେରେଇ ଦେଲେ, ଆମେ କଟକ ନେଇକି ଯାଉଛୁ, ଆପଣ କହୁଛୁ, ଆମେ କହିଲୁ ଭଦ୍ର କର। ତାପରେ ଦେଖିବାକୁ ଆମ୍ବୁଲାନ୍ସ ଡ୍ରାଇଭର କହୁଛି ପାରଳା ଛମୁଟରୁ 12 ବେଳେ ଗାଡି ଛାଡିଲା, ଇଏ କଣ ଫାର୍ଷ? ସେଇ ବିଦ୍ୟା ଭାରତୀ, ସେଇ ରୋଷେୟା, ସେଇ ଡିଏଫଓ ତା ମାନେ ମମତା ରାଣୀ ପଣ୍ଡା ଆପଣଙ୍କୁ ମିଛ କହିଲେ ଯେ ଆମେ ବ୍ରହ୍ମପୁର ଆଣିଥିଲୁ, ବ୍ରହ୍ମପୁର ଫେରେଇ ଦେଲେ, ମାନେ ବିଲକୁଲ ବ୍ରହ୍ମପୁର ଆମ୍ବୁଲାନ୍ସ ଯାଇ ହିଁ ନାହିଁ। ତାକୁ ଜବାନବନ୍ଦୀ ନେବେ? ଇଏ ସବୁ କାଣ୍ଡ, ଇଏ ସବୁ ଷଡ଼ଯନ୍ତ୍ର, ମନ୍ତ୍ରୀର ପୁରା ହାତ ଅଛି। ମୁଁ ମନ୍ତ୍ରୀ କି ନିଶ୍ଚିତ କାର୍ଯ୍ୟ ହଳକୁ ଟାଣିନି, ହାଇକୋର୍ଟ ହଉ ସୁପ୍ରିମ କୋର୍ଟ ହଉ, କିନ୍ତୁ ମୋ ପୁଅ ଯେତେବେଳେ ଚାଲି ଯାଇଛି ଏମାନେ ଷଡ଼ଯନ୍ତ୍ର କରିକି ମାରିଛନ୍ତି, ମୋର ତ ଯାଇଛି ଯାହା ତାକୁ ଆଉ ଫେରି ପାରିବି ଯେ, କିନ୍ତୁ ଆକୁ ବି ନାମ ଦେବି, ଆପଣ ପୁଅ ଭାଇ ଥିବ, ମୁଁ ଏଠି ଭଗବାନଙ୍କ ପାଖରେ ଗୁହାରି କରୁଛି, ସେମାନଙ୍କୁ ଗାଡି ଚପା ହେଇଯାଉ, ହାଇକୋର୍ଟକୁ ଟାଣିବେ। ଏବଂ ଯୋଉ କଥା, ଇଏ ଗୋଟେ ବାପାଙ୍କ କ୍ଷେବ, ଏବଂ ବିକ୍ରମ କେଶରୀ ଆରୁଖ ଯିଏ ହେଉଛନ୍ତି ଜଙ୍ଗଲ ମନ୍ତ୍ରୀ, ତାଙ୍କୁ ଆଣୁଛନ୍ତି ଏବଂ ତାଙ୍କ ଅଭିଯୋଗ ହେଉଛି ଯେ ସେ ହିଁ ସୁରକ୍ଷା ଦେଉଛନ୍ତି, ତାଙ୍କର ବି ହାତ ଅଛି। କ୍ରାଇମବ୍ରାଞ୍ଚ ତଦନ୍ତ ପରିସରକୁ ନେବ, ଜଙ୍ଗଲ ମନ୍ତ୍ରୀ ବିକ୍ରମ ଆରୁଖ ତଦନ୍ତ ପରିସରକୁ ଆସିବେ ତ? ତାଙ୍କ ପିଏସ୍ଙ୍କ ରାତି ଅଦଳିଆ ବଦଳି ରାତି ଅଧିଆ କାହିଁକି କରାଗଲା, ଏ ପ୍ରଶ୍ନର ଉତ୍ତର ରଖନ୍ତୁ। ଏବଂ ଏ ବାପା ଯେଉଁ ପ୍ରଶ୍ନ କରୁଛି କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର, ଆପଣ ତାର ଉତ୍ତର ରଖିବେ ତ? ନିର୍ଦ୍ଦେଶ କିଏ, ଇଏ ହେଉଛି ଆଜିର ପ୍ରସଙ୍ଗ। ଏବଂ ସୌମ୍ୟରଞ୍ଜନଙ୍କ ମୃତ୍ୟୁ ସସ୍ପେନ୍ସକୁ ନେଇକି ଏ ତମାମ ପ୍ରଶ୍ନ ଆସୁଛି। ମୁଁ ସେ ଆପଣଙ୍କ ରିଆକ୍ସନ୍ ନେବା ପାଇଁ ଚାହିଁବି। ଆପଣ ଆସିକି PCCMକୁ ଭେଟିଥିଲେ, ଆପଣ କହିଲେ ଯେ ନିରପେକ୍ଷ ତଦନ୍ତ ପାଇଁ DFO ଯିଏ ଅଛନ୍ତି ତାଙ୍କୁ ବଦଳି କରାଯାଉ, PCCM ସେତେବେଳେ ଆପଣଙ୍କୁ ପ୍ରତିଶ୍ରୁତି ଦେଇଥିଲେ କି ବଦଳି କରିବା ପାଇଁ? କହିଲେ କାର୍ଯ୍ୟାନୁଷ୍ଠାନ ଆମେ ନବା, କିନ୍ତୁ ବଦଳି କଲେନି, ସେଇଠି ହିଁ ସେ ବିଜେପି କହିଥିଲେ କାର୍ଯ୍ୟାନୁଷ୍ଠାନ ନବା ପାଇଁ। ଦୀର୍ଘ 1.5 ମାସ ହେଲା କେହି କାର୍ଯ୍ୟାନୁଷ୍ଠାନ ନେଲେ ନାହିଁ। ଆମର ମୁଁ 7 ଦିନ ସେଇ କ୍ରାଇମବ୍ରାଞ୍ଚ ଆଇଜି, ପୋଲିସ DG, ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ, ଜଙ୍ଗଲ ମନ୍ତ୍ରୀ, ଏଇ 5 ଜଣ ନାଁର ମୁଁ ଜମା ଲେଖି 7 ଦିନ ଭିତରେ ବିଦ୍ୟା ଭାରତୀ ବିଷୟ ଆଉ DFOଙ୍କୁ ଯଦି ଆରେଷ୍ଟ ନ କରାଯାଏ, 8 ଦିନ ଆମେ ବାପା ମା 2 ଜଣ ଆତ୍ମହତ୍ୟା କରିମୁ, ଏଇ 5 ଜଣ ଦାୟୀ ବୋର୍ଡରେ ଲେଖିଦେଇକି ଆମେ ଯିମୁ। ଶ୍ରୀକ୍ତ ସୌରଚନ୍ଦ୍ର ମହାପାତ୍ର, ଆପଣଙ୍କ ରିଆକ୍ସନ୍ ନେବା ପାଇଁ ଚାହିଁବି। ଇଏ ଅଭିରାମ ବାବୁ ଆସିକି ଏଠି PCCMକୁ ଭେଟିଲେ, ସେ ଏଇଆ ଡିମାଣ୍ଡ କଲେ, ଲିଖିତ ଭାବେ କହିଲେ, ଭେଟିଲେ, କହିଲେ ଯେ ସେଇଠୁ DFOଙ୍କୁ ବଦଳି କରାଯାଉ ନିରପେକ୍ଷ ତଦନ୍ତ ପାଇଁ, କିନ୍ତୁ DFOଙ୍କର ବଦଳି ହେଲାନି। ସେ ଜଣେ ପଦସ୍ଥ ଅଧିକାରୀ, ତାଙ୍କ ସବଅର୍ଡିନେଟ୍ ମାନେ ଯେଉଁମାନେ କର୍ମଚାରୀ ଅଛନ୍ତି ସେମାନେ କ'ଣ ତାଙ୍କ ବିରୋଧରେ ସାକ୍ଷୀ ଦେଇଥିବେ, ସେ ପ୍ରମାଣ ନଷ୍ଟ କରିଥିବେ ନା ନାହିଁ, ଚାପ ପକେଇଥିବେ ନା ନାହିଁ, ଏ ପ୍ରଶ୍ନ ବି ଆସୁଛି ନା ନାହିଁ? ଶ୍ରୀକ୍ତ ମହାପାତ୍ର, ବର୍ତ୍ତମାନ ମୁଁ ଟିକେ ସୌମ୍ୟଙ୍କ ବାପାଙ୍କର କ୍ଷୋଭକୁ ବୁଝୁଛି। ଆଜ୍ଞା, ଜଣେ ଅଭିଯୋଗକାରୀ ତାଙ୍କ ପୁଅକୁ ହରେଇଛନ୍ତି, ଯୁବ ଅବସ୍ଥାରେ ହରେଇଛନ୍ତି, ଏବଂ ସିଏ ଆଶା କରୁଥିଲେ ଯେ ସରକାରୀ କଳରେ ଯେଉଁ ତଦନ୍ତକାରୀ ସଂସ୍ଥା ଅଛନ୍ତି ନିରପେକ୍ଷ ତଦନ୍ତ କରିବେ ଏବଂ ଏଥିରେ ଯେଉଁମାନେ ସମ୍ପୃକ୍ତ ଅଛନ୍ତି ତାଙ୍କୁ ଲୋକଲୋଚନକୁ ଆଣିବେ। ବର୍ତ୍ତମାନ ସିଏ ସବୁ ଆଶା ଭରସାକୁ ତୁଟେଇ ଦେଇ ଆତ୍ମହତ୍ୟା କରିବା ପାଇଁ କହିଲେଣି। ଆ ଭିତରେ ଆଉ ଗୋଟେ କଥା ମୁଁ କହିବି, ସେ ଜଣେ ଯୁବ ଅଫିସର ଥିଲେ, ସରକାରୀ ଚାକିରି କରୁଥିଲେ, ତାଙ୍କର ଏପରି ଏକ ଅସ୍ୱାଭାବିକ ପରିସ୍ଥିତିରେ ଯେତେବେଳେ ମୃତ୍ୟୁ ଘଟିଛି ସେତେବେଳେ ସରକାରୀ କଳ ଯେଉଁମାନେ ଶାସନରେ ଅଛନ୍ତି ସେମାନେ କ୍ରିୟାଶୀଳ ହେବା ଦରକାର, କ୍ରିୟାଶୀଳ ହୋଇକରି ପ୍ରକୃତ ସତ୍ୟସତ୍ୟକୁ ଅନୁସନ୍ଧାନରେ ଆଣିବା କଥା। ଯଦି ତାଙ୍କ ବାପାଙ୍କର କଥାକୁ ଆମେ ଧରିବା ତାହେଲେ ସେ କହୁଛନ୍ତି ଜଣେ ମନ୍ତ୍ରୀଙ୍କର ସମ୍ପୃକ୍ତି ରହିଛି, ଜଣେ DFOଙ୍କର ସମ୍ପୃକ୍ତି ରହିଛି ଏବଂ ଜଣେ
ପୋଲିସ ଅଫିସରଙ୍କ ଆ ଭିତରେ ସମ୍ପୃକ୍ତି ରହିଛି ବୋଲି ସେ ଅଭିଯୋଗ କରୁଛନ୍ତି। ଏହି କ୍ଷେତ୍ରରେ ମୋର ପରାମର୍ଶ ହେଉଛି, ସରକାର ଯଦି ଚାହୁଁଛନ୍ତି ନିରପେକ୍ଷ ତଦନ୍ତ ଏବଂ ତାଙ୍କର ତଦନ୍ତକାରୀ ସଂସ୍ଥାମାନେ ଠିକ୍ ରକମ ତଦନ୍ତ କରିପାରୁନାହାନ୍ତି, ତାହେଲେ ସେମାନେ ରେଫର କରିଦିଅନ୍ତୁ ଏ କେସ୍ଟାକୁ ସିବିଆଇକୁ। ସିବିଆଇ ନିରପେକ୍ଷ ଭାବରେ ତଦନ୍ତ କଲେ ପ୍ରକୃତ ସତ୍ୟସତ୍ୟତା ସିବିଆଇକୁ ରେଫର କରନ୍ତୁ। ସୁକ୍ତ ମହାପାତ୍ର, ଡିଏଫ୍ଙ୍କୁ ବଦଳି ନ କରେଇବା ଏଇଟା ବି ଗୋଟେ କନ୍ସ୍ପିରେସିର ପାର୍ଟ ହେଇଥାଇପାରେ ବୋଲି ଅଭିଯୋଗ ଆସୁଛି, ଏଇଥିପାଇଁ ଯେ ଡିଏଫ୍ଓ ସେଠି ରହିଲେ ପ୍ରମାଣ ନଷ୍ଟ କରିଥିବେ, କାରଣ ଚାବି ଘର ଚାବି ବି ତାଙ୍କ ପାଖେ ଥିଲା ବୋଲି ଅଭିଯୋଗ ହେଉଛି, ଏବଂ ସିଏ ପ୍ରମାଣ ନଷ୍ଟ କରିଥିବେ। ଉଚ୍ଚ ପଦସ୍ଥ ଅଧିକାରୀ ସିଏ, ସେ ବନ ବିଭାଗର ମୁଖ୍ୟ ସେଠି ଡିଷ୍ଟ୍ରିକ୍ଟର, ତ ସିଏ ପ୍ରଭାବ ପକାଇ ନଥିବେ। ପ୍ରଥମତଃ ହେଉଛି, ଯେତେବେଳେ ଏପରି କେସ୍ରେ ଜଣେ ଉଚ୍ଚ ପଦସ୍ଥ ଅଫିସରଙ୍କର ସନ୍ଦେହ ପରିବେଶରେ ରହିଥାଏ, ସେଠି ପ୍ରଥମ ହେଉଛି ସରକାରଙ୍କର କର୍ତ୍ତବ୍ୟ ହେଉଛି ନିରପେକ୍ଷତା ଅବଲମ୍ବନ କରିବା ପାଇଁ ସେ ଅଫିସରକୁ ସେଠୁ ସ୍ଥାନାନ୍ତରିତ କରିବା କଥା। ସିଏ ସେଇଠି ରହିକରି ତଦନ୍ତ ପ୍ରକ୍ରିୟା କେବେ ନିରପେକ୍ଷ ହେବନି, କିମ୍ବା ସାକ୍ଷୀମାନେ କେବେ ତାଙ୍କ ବିରୁଦ୍ଧରେ ସାକ୍ଷୀ ଦେବେନି, ଏ ହେଲା ପ୍ରଥମ ଭୁଲ। ସରକାରୀ ସୂତ୍ରରେ ଯଦି ନ ହୋଇପାରିଲା, ତଦନ୍ତକାରୀ ଅଫିସରଙ୍କର କର୍ତ୍ତବ୍ୟ ଥିଲା ଯେ ସେ ସରକାରଙ୍କୁ ଅନୁରୋଧ କରିଥାନ୍ତେ ଯେ ତଦନ୍ତ ସ୍ୱଚ୍ଛ ଏବଂ ପବିତ୍ର ଏବଂ ନିଷ୍ଠାପର ଭାବରେ ହେଇକରି ସତ୍ୟତା ଉନ୍ମୋଚନ ହେବା ପାଇଁ ଏ ଅଫିସରକୁ ସାମୟିକ ହଉ ପଛେ ସେଠୁ ସ୍ଥାନାନ୍ତରିତ କରିଦିଆଯାଉ। ଏ କଥା ଯେଉଁ ନ ହୋଇଛି, ଆଦୌ କିଛି ନା କିଛି ସନ୍ଦେହ ହେଉଛି ଯେ ସିଏ ସେଠି ତାଙ୍କୁ ରଖାଯାଇଛି ଜାଣିଶୁଣିକରି, ଯାହାଫଳରେ ସେ ପ୍ରଭାବିତ କରିପାରିବେ ଏବଂ ସତ୍ୟକୁ ଘୋଡ଼ାଇବା ପାଇଁ ଚେଷ୍ଟା କରିବେ। ଓକେ, ମୋସା, ଆପଣଙ୍କ ରିଆକ୍ସନ୍ ନେବା ପାଇଁ ଚାହିଁବି। ଆପଣ ଲଢ଼େଇ ଲଢ଼ୁଛନ୍ତି, ସାତ ଦିନର ଟାଇମ୍ ଦେଇଛନ୍ତି ଯେ ବିଦ୍ୟାଭାରତୀଙ୍କୁ ଗିରଫ କରାଯାଉ, ଡିଏଫ୍ଙ୍କୁ ଗିରଫ କରାଯାଉ, ଏବଂ ହତ୍ୟା ଅଭିଯୋଗ ଆଣୁଛନ୍ତି। ଆପଣ ଆଉ ଗୋଟେ ଅଭିଯୋଗ ବି ଆଣୁଥିଲେ ଜିଲ୍ଲାପାଳଙ୍କୁ ନେଇକି, ସେଇ ହସ୍ପିଟାଲ ଯେଉଁ ଦିନ ଏ ଘଟଣା ଘଟିଲା ହସ୍ପିଟାଲରେ ଜିଲ୍ଲାପାଳ ବି ଥିଲେ, ଆପଣ ଜିଲ୍ଲାପାଳଙ୍କ ଭୂମିକା ବି ସନ୍ଦେହ ଘେରରେ ମୂଷା? ହଁ ନିଶ୍ଚିତ, ଜିଲ୍ଲାପାଳଙ୍କୁ ବି ସେଦିନ ସେଠି ଉପସ୍ଥିତ ହେଲେ, ଜିଲ୍ଲାପାଳ ଚାହିଁଥିଲେ ତାକୁ ଜଣେ ପର୍ଚ୍ଚା ନେବାକୁ ପଡ଼ିଯାଇଛି, ତାର ଟ୍ରିଟମେଣ୍ଟ ଆଗେଇଲା, ତାର ଜବାନବନ୍ଦୀ ମୃତ୍ୟୁକାଳୀନ ଜବାନବନ୍ଦୀ ନେବେ, ଇଏ କୋଉ ସମ୍ବିଧାନ ଅଛି? ସେ ଜିଲ୍ଲାପାଳ ଯୋଉ ଆଇଏଏସ୍ ଅଫିସର, ତାଙ୍କ ସମ୍ବିଧାନ ଅଛି ନା ପୁଅ ମରିଗଲେ ବାପୁକୁ ଖବର ଦେବେନି? ଗୋଟେ ଜିଲ୍ଲାପାଳ ସେ ଜିଲ୍ଲାର ମାଲିକ, ମୋ ପୁଅ ଗୋଟେ ପିଅନ ନୁହେଁ କି ଚପରାସୀ ନୁହେଁ କି ମୂଲିଆ ନୁହେଁ, ସେ ଜଣେ କ୍ଲାସ୍ ୱାନ୍ ଅଫିସର ଜଙ୍ଗଲ ବିଭାଗର, ତାଙ୍କର ଜଙ୍ଗଲ ବିଭାଗ ମନ୍ତ୍ରୀର ଓଡ଼ିଶା ସରକାର ନବୀନ ପଟ୍ଟନାୟକଙ୍କର ମାନବିକତା ଥିବା ଦରକାର। ତାର ବାପ ପୁଅକୁ ହରେଇଛି, ତାକୁ ଟିକେ ଆମେ ସନ୍ତରଣ ଦେଇକି କେହି ଜଣେ ଆମକୁ ଆସିକି କହିଲେନି, ଆସିକି ଦୀର୍ଘ ଦେଢ଼ ମାସ ହେଇଗଲା, ତେଣୁ ଏଇଠି କ'ଣ ବିଶ୍ୱାସ କରିବୁ ନବୀନ ପଟ୍ଟନାୟକ ସରକାର ଆମକୁ ନ୍ୟାୟ ଦେବ ବୋଲି? ମୂଷା, ଆପଣ ଚାହୁଁଛନ୍ତି ସିବିଆଇ ତଦନ୍ତ ହଉ ବୋଲି? ନିଶ୍ଚିତ, ମୁଁ ତ ଲେଖିକି ଦେଇଛି ମୁଖ୍ୟମନ୍ତ୍ରୀକି, ଦେଇଛି ରାଜ୍ୟପାଳଙ୍କୁ, ଦେଇଛି ଆଉ ଆମର ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀ ସମସ୍ତଙ୍କୁ ଦେଇଛି, ଚିଫ୍ ଚିଫ୍ ସେକ୍ରେଟେରୀ ସମସ୍ତଙ୍କୁ ଦେଇଛି, ଏଟା ସିବିଆଇ ଇନକ୍ୱାରି କରାଯାଉ। ତେଣୁ ଓଡ଼ିଶା ସରକାର, ଏ ପୋଲିସ, ଏ କ୍ରାଇମବ୍ରାଞ୍ଚ ଉପରେ ଆମର ଭରସା ନାହିଁ, ତେଣୁ ଏଇ ରକମ ବି କେତେ ଗୁଡ଼ାଏ କେସ୍ ଅଛି ଏ ନବୀନ ସରକାର ଅମଳରେ, 20 ବର୍ଷର ପ୍ରାୟ 50-30 ଖଣ୍ଡେ କେସ୍ ଏଇ ରକମ ଝୁଲିକି ରହିଛି, ସେଇଠାରେ ସବୁ ମନ୍ତ୍ରୀ ଏ ଆଇଏଏସ୍ ଫାଏଏସ୍ ସବୁ ରହିଛନ୍ତି ତା ଭିତରେ ଷଡ଼ଯନ୍ତ୍ରକାରୀ, ତେଣୁ ଏଇଟା ସିବିଆଇ ଇନକ୍ୱାରି ହେଲେ ସତ୍ୟ ବାହାରିବ। ଓକେ, ସିବିଆଇ ତଦନ୍ତ ହଉ, ଯୋଉଟା ଦାବି କରୁଛନ୍ତି ଶ୍ରୀଯୁକ୍ତ ଅଭିରାମ ମହାପାତ୍ର, ଯିଏ ହେଉଛନ୍ତି ସୌମ୍ୟଙ୍କ ବାପା। ବହୁତ ବହୁତ ଧନ୍ୟବାଦ, ଆମ ସହିତ ଯୋଡ଼ି ହୋଇଥିଲେ ବରିଷ୍ଠ ଆଇନଜୀବୀ କଟକରୁ ଶ୍ରୀଯୁକ୍ତ ସୌରଚନ୍ଦ୍ର ମହାପାତ୍ର, ଏବଂ ଆମ ସହିତ ଥିଲେ ଅଭିରାମ ମହାପାତ୍ର, ଯିଏ ହେଉଛନ୍ତି ସୌମ୍ୟଙ୍କ ବାପା। ଏଠି ବଡ଼ କଥା ଯେ ଜଙ୍ଗଲ ମନ୍ତ୍ରୀ ବିକ୍ରମ ଆରୁଖଙ୍କ ନାଁରେ ସାଂଘାତିକ ଅଭିଯୋଗ, ଏବଂ ଅଭିଯୋଗ ଆଣୁଛନ୍ତି ସୌମ୍ୟଙ୍କ ବାପା ମା ଧରମ ପୁଅ ଡିଏଫ୍ଙ୍କୁ ବଞ୍ଚାଇବା ପାଇଁ ଏ ଷଡ଼ଯନ୍ତ୍ର ସୁରକ୍ଷା ଦେଉଛନ୍ତି। ଏଥିରେ ଜିଲ୍ଲାପାଳ ସାମିଲ, ଏଥିରେ ଡିଏଫ୍ଓ ସାମିଲ, ଏଥିରେ ତହସିଲଦାର ସାମିଲ, ଡକ୍ଟର ସାମିଲ, ଏମାନେ ସମସ୍ତେ ତଦନ୍ତ ପରିସରକୁ ଆସିବେ। ତ ଯଦି ବିଦ୍ୟାଭାରତୀଙ୍କୁ ଧରିବା ପାଇଁ, ତାଙ୍କୁ ଜେରା କରିବା ପାଇଁ ନିର୍ଦ୍ଦେଶର ଆବଶ୍ୟକତା ଅଛି, ତାହେଲେ ଏ ମନ୍ତ୍ରୀ, ମନ୍ତ୍ରୀଙ୍କ ପିଏସ୍, ଜିଲ୍ଲାପାଳ, ଏମାନେ ତଦନ୍ତ ପରିସରକୁ ଆସିବେ। ସେଇଥିପାଇଁ ସୌମ୍ୟଙ୍କ ବାପା କହୁଛନ୍ତି ଓଡ଼ିଶା ପୋଲିସ ଆଉ କ୍ରାଇମବ୍ରାଞ୍ଚ ଉପରେ ତାଙ୍କର ଭରସା ହିଁ ନାହିଁ। ବଡ଼ ପ୍ରଶ୍ନ ଆସୁଛି, ନିର୍ଦ୍ଦେଶ କିଏ? ଏ ଘଟଣାରେ ଟିକିନିକି ଖବର ଏବଂ ବଡ଼ ଖୁଲାସା ସହିତ ଆମେ ବରାବର ଆସିବୁ, କାରଣ ଇଏ ଗୋଟିଏ ବାପା ମାଆଙ୍କର ନ୍ୟାୟର ଲଢ଼େଇ।